ଚାର ଗାଡ଼ି କୋଶଳି ଦେବା ତା ଚାର ମିନିଟ କି ଛଅ ମିନିଟ ହେଇଯିବା ଖରାପ ସେ ସିଆଡ଼ୁ କରୁଛି ଏଇଟା ରୋଷେଇରେ ଲଟକିଯିବ ବୁଝିପାରିଲ ନା ଏ ତଳେ କରିବ ଏଇଟା ବାଜିଗଲେ ସେଦାନେ ଝଡ଼ିଯିବା ବେଟା ବାଜିଗଲେ ମରିଯିବା ହେ ବଞ୍ଚିବା ରିସ୍ତେ ରିସ୍ତେ ବୋଲଦବା ଠିକି ହେବା ଜାଲଟା ଧରିକି ଆଉ ଖାଇଗଲାନ ଠିକ୍ ଟାଇମ୍ରେ ଦେଖା ହେବ ଯେ ଆଙ୍କୁ ଛାଇଦେଲାନ ବର୍ଷାଟା ଏତିକି ଏତିକି ପଲାମା କାଁ ଯେ କା କରିବୁ ପଲେଇ ନାଇଁ ପାରୁ ହେ ଗାଡ଼ିମାନଙ୍କୁ ପଲାମା Thank you.